କୁହନ୍ତୁ। ହରେ କୃଷ୍ଣ। ଆଜି ଏକ ଶୁଭ ମୁହୂର୍ତ୍ତରେ ମଧ୍ୟାହ୍ନ ବେଳାରେ ଆମେମାନେ ବୃନ୍ଦାବନ ଯାଉଥିବା ସମୟରେ ଶ୍ୟାମ ସୁନ୍ଦର ପ୍ରଭୁ, ଯେ କି ଆଧ୍ୟାତ୍ମିକ ଗୁଣରେ ନିଷ୍ଣାତ, ଝାରସୁଗୁଡ଼ା ଅନ୍ତର୍ଗତ ବେଲପାହାଡ଼। ବେଲପାହାଡ଼ ଅନ୍ତେବାସୀ, ତାଙ୍କ ଭିତରେ ଯେଉଁ ଉର୍ଜା ଆଉ ଏ ଯେଉଁ ଏନର୍ଜି ପ୍ରକାଶିତ ଅଛି, ତାକୁ ଦେଖି ମନ ବହୁତ ଖୁସି ହେଲା। ତେଣୁ ମୁଁ ତାଙ୍କୁ ଗୋଟେ ନୀତି ଶିକ୍ଷାମୂଳକ ଜଗତ କଲ୍ୟାଣ ପାଇଁ କିଛି ଶିକ୍ଷା ଦେଉଛି। ଏ ଜଗତରେ ଧର୍ମ ଅଧର୍ମ ଦୁଇଟା ବସ୍ତୁ ପାଇଁ ଅନେକ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ। ତେଣୁ ଏହାକୁ ନିରାକରଣ କରିବା ପାଇଁ ଶ୍ରୀ ମହାଭାରତରେ ଗୋଟେ ମାନେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି ଯୁଧିଷ୍ଠିରଙ୍କ ପାଇଁ। ଭଗବାନ କୃଷ୍ଣ କହିଛନ୍ତି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭି ନରାଣାମ, ଧର୍ମ ହି ସ୍ତେଷାଂ ଅଧିକ ବିଶେଷ, ଧର୍ମେଣ ହୀନ ପଶୁଭି ସମାନ। ମନୁଷ୍ୟ ଆଉ ପଶୁ ଭିତରେ ପାର୍ଥକ୍ୟ ଏତିକି, ମନୁଷ୍ୟ ଚାରୋଟି ବସ୍ତୁ ଜାଣିପାରେ। କ'ଣ ନା ଧର୍ମକୁ ଜାଣିପାରେ। ଆଉ ସାରା ଜୀବମାନେ କେବଳ ଚାରିଟା ବସ୍ତୁ ଜାଣନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ। ମନୁଷ୍ୟ ଯଦି ଏଇ ଆହାର, ନିଦ୍ରା, ଭୟ, ମୈଥୁନକୁ ବିରାଟ ବୋଲି ଜାଣିବ, ତାହେଲେ ସତରେ ଭଗବତ ବସ୍ତୁ, ବିରାଟ ବସ୍ତୁ ଗୁଟାକୁ ସେ ହରେଇ ବସିବ। ଯଦି ଏହି ଚାରିଟା କାର୍ଯ୍ୟକୁ ଭଗବାନଙ୍କର ଇଚ୍ଛାର ସହିତ ମିଳାଇ, ଯଦି ଭଗବାନଙ୍କୁ ସମର୍ପଣ କରି ତାର କର୍ମକୁ ଯଦି ଭଗବତ ସେବାରେ ନିୟୋଜିତ ହୁଏ, ତାହେଲେ ଏହି ଆହାର, ନିଦ୍ରା, ଭୟ, ମୈଥୁନ ତାର ଧର୍ମରେ ପରିଣତ ହେଇଯିବ। କ'ଣ ନା ଧର୍ମରେ ଆଉ ଅଧର୍ମରେ ଛଅଟା ବସ୍ତୁ ଜୀବକୁ ତଳକୁ ନିଏ, ଛଅଟା ବସ୍ତୁ ଉପରକୁ ନିଏ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ପାଞ୍ଚଟି ବସ୍ତୁ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶକୁ ଯଦି ଜୀବଜଗତ ଯଦି କେବଳ ଏଇ ବସ୍ତୁ ପ୍ରତି ଆସକ୍ତ ହୁଅନ୍ତି, ତାହେଲେ ସେମାନେ ନର୍କକୁ ଯିବା ନିଶ୍ଚିତ ସମ୍ଭବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସେଇ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଯଦି ଈଶ୍ୱରଙ୍କ ପାଖରେ ଟିକେ ଲଗେଇଦେବ, ଈଶ୍ୱରଙ୍କ ରୂପ, ଈଶ୍ୱରଙ୍କ ମହାପ୍ରସାଦ ରସ, ରୂପ, ରସ, ଗନ୍ଧ, ଈଶ୍ୱରଙ୍କର ଯେଉଁ ତୁଳସୀ ଚନ୍ଦନର ଯେଉଁ ମାଳା ଏବଂ ଈଶ୍ୱରଙ୍କର ଯେଉଁ ଅଙ୍ଗ ବସ୍ତ୍ର, ତାକୁ ଶୁଙ୍ଘିବା। ଶୁଙ୍ଘିଲେ ଆମ ଗୁରୁଦେବ କହିଲେ, ଗୁରୁଦେବଙ୍କୁ ଦୁଇଟା ପ୍ରଶ୍ନ ପଚରାଗଲା। ଗୋଟେ ସ୍ତ୍ରୀ ଲୋକ ପ୍ରଶ୍ନ ପଚାରିଲେ, ଗୋଟେ ପୁରୁଷ ଯୁବକ ପ୍ରଶ୍ନ ପଚାରିଲେ। କହିଲେ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟକୁ ଜିତିବା ଭାରି କଷ୍ଟ। ଗୁରୁଦେବ କ'ଣ କଲେ? ଗୋଟେ ଅଗ୍ନିଟାକୁ, ଅଙ୍ଗାରଟାକୁ ଧରି ପକାଇଲେ। କହିଲେ, ଅଗ୍ନିଟା ଅଙ୍ଗାରକୁ ଧରି ପଡ଼ିଲା ପରେ ତା ଭିତରେ ରକ୍ତ ପାଣି ଖାଇକିରି ସେ ଅଙ୍ଗାରଟା ଲିଭିଗଲା। ଲିଭିଗଲା ପରେ ଧୂଳି ହେଇଗଲା। ଗୁରୁଦେବ ତାର ଉଦାହରଣ ଦେଉଛନ୍ତି, କହୁଛନ୍ତି, ଦେଖ, ଏ ଶରୀର ରହିବା ପର୍ଯ୍ୟନ୍ତ କାମ, କ୍ରୋଧ, ମୋହ, ଲୋଭ, ମାତ୍ସର୍ଯ୍ୟ ରହିବ। ଯେ ପର୍ଯ୍ୟନ୍ତ ଜୀବ ଗୋଟେ ଡେଇଟି କହିଲେ ବିଗ୍ରହ, ବିଗ୍ରହ କହିଲେ ଆଠ ପ୍ରକାର। ଆଠ ପ୍ରକାର ବିଗ୍ରହ କହୁଛନ୍ତି, ଦାରୁମୟୀ, ଲୌହମୟୀ, ଲେପ୍ୟମୟୀ ଚ ସୈକିତି, ମନୋମୟୀ, ମଣିମୟୀ, ଶ୍ରୀ ବିଗ୍ରହ ଅଷ୍ଟଦାସ ସ୍ମୃତା। ଯେ ପର୍ଯ୍ୟନ୍ତ ବିଗ୍ରହକୁ ସ୍ପର୍ଶ ନ କରି ମନୋମୟୀରେ କେବଳ ଚାଲିବ, ସେ ବହୁତ ମାୟାରେ ପଡ଼ିବ, ଆସକ୍ତି ହେବ, ଅନ୍ୟକୁ ଛୁଇଁକିରି ମାନେ ତଳକୁ ଖସିଯିବ। ତେଣୁ ବିଗ୍ରହକୁ ସ୍ପର୍ଶ କରିକିରି ସେବା କଲେ ଆମ ଏ ଶରୀରର ଇନ୍ଦ୍ରିୟ ଜନିତ ଯେଉଁ ସୁଖ ଭଗବାନଙ୍କ ପ୍ରତି ଟଚ୍ କଲେ ତାର ମାନେ ଶୁଭ ଫଳ ପାଇବ। ଗୋଟିଏ କ'ଣ ଫଳ ନା ତାର ଫଳ ହେଉଛି କ'ଣ ନା ଯେମିତି ଭଗବାନଙ୍କର ପୁଷ୍ପମାଳା, ତୁଳସୀ ମାଳା, ତାକୁ ଯଦି ଆଣିକିରି ପ୍ରସାଦୀ ଭାବରେ ଯଦି ଶୁଙ୍ଘିବ, ଶୁଙ୍ଘିଲେ ଆମ ଭିତରେ ଯେଉଁ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର ଯେଉଁ ଭାବନା ଉଦୟ ହେଉଛି, ଇଏ ମରିବା ପର୍ଯ୍ୟନ୍ତ ଉଦୟ ହେବ, ତାହେଲେ ସେ ଦୁର୍ବଳ ହେବ। କେଡ଼େ ବଡ଼ ବିଚାର! ତେଣୁ ସେଇଥିପାଇଁ ବିଗ୍ରହଙ୍କର ଯେକୌଣସି ବସ୍ତୁ, ନିର୍ମାଲ୍ୟ ହେଲା, ଜଗନ୍ନାଥଙ୍କର ପ୍ରସାଦ ହେଲା, ତୁଳସୀ ହେଲା, ତୁଳସୀ ପରିକ୍ରମା, ଏକାଦଶୀ ବ୍ରତ ଏବଂ ଭାଗବତ ଅଧ୍ୟୟନ, ସାଧୁ ସଙ୍ଗ, ଲବେ ନିମିଷ କ୍ଷଣେ ଲେସେ ଯେ ଅବା ବସେ ସାଧୁ ସଙ୍ଗ, ଯେ ଅବା ମିଶେ, ଯେ ଅବା ସାଧୁ ସଙ୍ଗେ ମିଶେ, ସର୍ବ କୁସଙ୍ଗ ତାର ହରେ, ଯେ ଅବା ସାଧୁ ସଙ୍ଗ କରେ। ତେଣୁ ଏତିକି ସମୟରେ ତା ଭିତରେ ଯେଉଁ ଜ୍ୱାଳା, ତା ଭିତରେ ଯେଉଁ ପ୍ରଜ୍ୱଳିତ ହେଉଛି ରୂପରସ, ଗନ୍ଧ, ଶବ୍ଦ, ସ୍ପର୍ଶ ପାଇଁ ପାଗଳାମି, ଏଇଟା ନଷ୍ଟ ହୁଏ। ତେଣୁ ମୁଁ ପ୍ରାର୍ଥନା କରୁଛି, ଏଇ ବିଷୟବସ୍ତୁଟି ଆପଣଙ୍କ ପାଇଁ, ଜଗତବାସୀ ପାଇଁ କଲ୍ୟାଣକାରୀ ହେଉ। ଜୟ ଜଗନ୍ନାଥ।